रथयात्रा पई समीक्षा बैठक आरंभ हो जाइछि एवं मुख्यमंत्री मोहन चरण माझी आसी समीक्षा बैठक रे पहुंचि सारिछंति। ये सीधा सड़क दृश्य आपण माने देखुछंति। वर्तमान स्वतंत्र समीक्षा बैठक रे शामिल होइछंति निजे मुख्यमंत्री मोहन चरण माझी। आज पुरी रे एही तृतीय समीक्षा बैठक बसुछि एवं रथयात्रा को किभली भावरे श्रृंखलित कराजिबो से नै आज ये होउछि तृतीय तथा शेष समन्वय बैठक। आपण सीधा सड़क दृश्य देखुछंति पुरी रु। तबे लगातार भाव आलोक आम सहित पुरी रु जोड़ आलोक आपण निकट को आसे आसवाप चाहिए। आलोक मुख्यमंत्री आसी पहुंची सारी एवं खूब शीघ्र आरंभ हो समीक्षा बैठक। आलोक आलोक सहित आमर जोगाजोग विच्छिन्न होती खूब शीघ्र चेष्टा करें आलोक सहित जोगाजोग करने तेज आपण मैंने सीधा सड़क दृश्य देखुं। मुख्यमंत्री मोहन चरण माझी आसी पहुंची सारी मंत्रिमंडल अन्य सदस्य मैंने उपस्थित अच्छा उपमुख्यमंत्री के वि सिंह देव आसी पहुंची सारी स्वतंत्र समीक्षा बैठक में आज तृतीय तथा शेष समन्वय बैठक एवं रथयात्रा को किभ भाव श्रृंखलित करेने यह समीक्षा बैठक करा जाउछि। उपमुख्यमंत्री प्रभाती परिडा मध्य आसी निज आसन ग्रहण करिछंती कारण चारि दिन मात्र हाथ में रहिला। चारि दिन परे पुरी रे विश्व प्रसिद्ध रथयात्रा विश्वनियंता रथयात्रा रथयात्रा को किभली भाबरे श्रृंखलित करा जाय परबो एहा को नै वर्तमान यह समीक्षा बैठक बसिछि एवं मुख्यमंत्री मोहन चरण माझी निजे यह समीक्षा बैठक रे शामिल होइछंती। सांगरे मध्य दुई उपमुख्यमंत्री रही स्वागत आज माननीय मुख्यमंत्री द्वारा यह बैठक आयोजित अनुरोध करानुष्ठानिक भाव में प्रदीप प्रज्वल पूर्वक यह कार्यक्रम आरम्भ कर माननीय मुख्यमंत्री एवं अन्य मंत्री मैंने दयाक प्रदीप प्रज्वल पूर्वक यह कार्यक्रम को शुभारंभ करेंगे। तेबे आपण माने देखुछंते सीधा सड़क दृश्य बैठक पूर्व वर्तमान प्रदीप प्रज्वलन करा जाउछि एवं आज हेउछि तृतीय तथा शेष समन्वय बैठक। विश्वनियंता रथयात्रा को आउ मात्र हाथ में चार दिन बाकी रही बेले किभली भाव में श्रृंखलित संपादन करा जाय परबो से नै आज ही समीक्षा बैठक आयोजन करा जाय छि। आम सहित रही उपस्थित आलोक पाखक पुणि थे फेरिया चाहिए। आलोक लगातार भाव आपण से उपस्थित अच्छा आउ मात्र किसी समय हुए तो आमको अपेक्षा करा पड़ो कारण मुख्यमंत्री मोहन चरण माझी एवं उपमुख्यमंत्री सेठे पहुँची सारी वर्तमान जेहेतु उत्तर दे संवर्धना करे तो आई समय मध्य समीक्षा बैठक आरंभ हो। आलोक जो दृश्य देखुं श्रीमंदिर सेवायत मैंने विभाग मंत्री मान मुख्यमंत्री को खंडुआ देकि स्वागत करछंती संबर्धना देछंती आपण पूरा दृश्य देखि पड़छंती जे रहिछंती मुख्यमंत्री मोहन मांझी के मध्य एटी खंडुआ दे सेवायत माने स्वागत करछंती एवं तांख पाखरे प्रभाती परिडा उपमुख्यमंत्री अछंती एवं मुख्य शासन सचिव नवनियुक्त मुख्य शासन सचिव अछंती आरक्षी अधीक्षक अछंती पुलिस डीजी अरुण षडंगी अछंती एवं उपमुख्यमंत्री कनकवर्धन सिंह देव अछंती आईन मंत्री पृथ्वीराज हरिचंदन अछंती एवं समस्त विभाग मंत्री मान मध्य उपस्थित अछंती आपण देख
ଦେଖୁଛନ୍ତି ଆଉ କିଛି ସମୟର ଅପେକ୍ଷା ରହିଛି ଆଉ କିଛି ସମୟ ପରେ ପାଖାପାଖି 14 ପ୍ରସଙ୍ଗକୁ ନେଇକରି ବୈଠକ ଅନୁଷ୍ଠିତ ହେବ। ସ୍ୱତନ୍ତ୍ର ସମୀକ୍ଷା ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏବଂ ବିଭିନ୍ନ ବିଭାଗର ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି ମନ୍ଦାକିନୀ, ସେମାନେ କ'ଣ ସବୁ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ସେମାନେ କେତେ ପ୍ରସ୍ତୁତ ଅଛନ୍ତି, ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ସେମାନେ କେତେ ପ୍ରସ୍ତୁତ ଅଛନ୍ତି, ତା'ର ଟେକ୍ନିକ୍ ବିବରଣୀ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରିବେ। କାରଣ ଗତ ବୁଧବାର ଦିନ ଯେଉଁଭଳି ଭାବରେ ଦ୍ୱିତୀୟ ସମନ୍ୱୟ ବୈଠକ ହୋଇଥିଲା ଆଇନ ମନ୍ତ୍ରୀଙ୍କ କ୍ଷେତ୍ରରେ, ସେହି ବୈଠକରେ ଅନେକ ଗୁଡ଼ିଏ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଜେ ସଭା ମଞ୍ଚ ପରିଚାଳନା କରିଥିଲେ, ପୁରା ଆରମ୍ଭରୁ ଶେଷ ସମସ୍ତ ବିଭାଗୀୟ ଅଧିକାରୀଙ୍କର ଟେକ୍ନିକ୍ ବୟାନ ଶୁଣୁଥିଲେ, କ'ଣ ସବୁ କାର୍ଯ୍ୟରେ ଅଗ୍ରଗତି ହୋଇଛି, କେଉଁ କାମ ବାକି ରହିଯାଇଛି, ସେ କଥା ମଧ୍ୟ ନିଜେ ଶୁଣିଥିଲେ ଏବଂ ଶୁଣିବା ପରେ ମଧ୍ୟ ତାଗିଦ କରିଥିଲେ ଯେଉଁ କାମ ସବୁ ଅଧା ପନ୍ତରିଆ ହୋଇ ପଡ଼ିଛି ସେହି କାମଗୁଡ଼ିକ ଖୁବ୍ ଶୀଘ୍ର କିଭଳି ଭାବେ ତ୍ୱରାନ୍ୱିତ କରିବାକୁ। ତ ଆଜି କିଭଳି ଭାବରେ ଅଗ୍ରସର ହୋଇଛି ସେ କାମଗୁଡ଼ିକ ଯେଉଁ ରହିଯାଇଛି, ଯଥା ଆମେ କହିପାରିବା ଯେଉଁ 14 ପ୍ରସଙ୍ଗ ରହିଛି, ରଥ ନିର୍ମାଣ ଠାରୁ ଆରମ୍ଭ କରି ରଥ ଟଣା, ଚଳିତ ବର୍ଷ ରଥଯାତ୍ରା କିଭଳି ଶୃଙ୍ଖଳିତ ହୋଇପାରିବ, ନୀତିକାନ୍ତି କିଭଳି ଶୃଙ୍ଖଳିତ ହୋଇପାରିବ, ବିଭିନ୍ନ କହିପାରିବା ପରିବହନ ସେବା, ସ୍ୱାସ୍ଥ୍ୟ ସେବା ଏବଂ ପରିମଳ ସେବାଠୁ ଆରମ୍ଭ କରିକି ସ୍ୱେରେଜ୍ ବ୍ୟବସ୍ଥା, ଡ୍ରେନେଜ୍ ବ୍ୟବସ୍ଥା ଏବଂ ସବୁକିଛି ପାଖାପାଖି କିଭଳି ଭାବରେ ସୁବ୍ୟବସ୍ଥିତ ଢଙ୍ଗର ହୋଇପାରିବ, ଭକ୍ତମାନେ କିଭଳି ଭାବେ ଶୃଙ୍ଖଳିତ ଭାବରେ ରଥାଡୁ ଠାକୁରଙ୍କୁ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ତମାମ ବିସ୍ତୃତ ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରିବେ। ଆପଣ ଦେଖୁଛନ୍ତି ପରିଚାଳନା କମିଟିର ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଖଣ୍ଡୁଆ ଦେଇ ସ୍ୱାଗତ କରୁଛନ୍ତି। ଦୁର୍ଗାଦାସ ମହାପାତ୍ର ଅଛନ୍ତି, ଅନନ୍ତ ତିଆଡ଼ି ଅଛନ୍ତି ଏବଂ ସେପଟେ ମଧ୍ୟ ଯିଏ ରହିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଖଣ୍ଡୁଆ ଦେଇ ସ୍ୱାଗତ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ସୋମନାଥ ଖୁଣ୍ଟିଆ ଯିଏ ରହିଛନ୍ତି ବରିଷ୍ଠ ସେବାୟତ ରହିଛନ୍ତି, ସିଏ ମୁଖ୍ୟମନ୍ତ୍ରୀଙ୍କୁ ମହାପ୍ରଭୁଙ୍କର ଏକ ପଟ୍ଟଚିତ୍ର ମଧ୍ୟ ଉପହାର ସ୍ୱରୂପ ଦେଇଛନ୍ତି। ନିହାତି ଭାବରେ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ସୋମନାଥ ଖୁଣ୍ଟିଆ ଯିଏ ରହିଛନ୍ତି ଶ୍ରୀମନ୍ଦିର ବରିଷ୍ଠ ସେବାୟତ ମୁଖ୍ୟମନ୍ତ୍ରୀ ଏବଂ 2 ଉପମୁଖ୍ୟମନ୍ତ୍ରୀଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ଏକ ଫଟୋଚିତ୍ର ମଧ୍ୟ ଉପହାର ଦେଇଛନ୍ତି। ନିହାତି ଭାବରେ ପ୍ରତ୍ୟେକଟି କାର୍ଯ୍ୟ ମହାପ୍ରଭୁଙ୍କଠାରୁ ହିଁ ମନ୍ଦାକିନୀ ଆରମ୍ଭ ହୋଇଥାଏ, ଆପଣ ଜାଣିଛନ୍ତି, ଏବଂ ଚଳିତ ବର୍ଷ ରଥଯାତ୍ରା କିଭଳି ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଅତି ଖୋଳାର ସହିତ ଶେଷ ହୋଇପାରିବ ତା ଉପରେ ସମସ୍ତଙ୍କ ନଜର ରହିଛି, ମହାପ୍ରଭୁଙ୍କର ମଧ୍ୟ ଆଶୀର୍ବାଦ ରହିଛି, ସବୁକିଛି କିଭଳି ଭାବରେ ସଠିକ୍ ଭାବରେ ହୋଇପାରିବ। କାରଣ ରଥ ନିର୍ମାଣ ଯେଉଁଭଳି ଭାବରେ ହେଉଛି ଏବଂ ରଥ ନିର୍ମାଣ କଥା ଯଦି ଦେଖିବା, ପାଖାପାଖି 90% କାମ ମନ୍ଦାକିନୀ ରଥ ନିର୍ମାଣର ଶେଷ ହୋଇଗଲାଣି, କେବଳ ଯାହା କନା ଦ୍ୱାରା 3 ରଥକୁ ସୌନ୍ଦର୍ଯ୍ୟକରଣ କରାଯିବ, କନା ଆଚ୍ଛାଦିତ କରାଯିବ, ଗୋଟେ ରଥ ମଧ୍ୟ ପ୍ରସ୍ତୁତ ହୋଇଗଲାଣି, ପଥ ମଧ୍ୟ ପ୍ରସ୍ତୁତ ହୋଇଗଲାଣି, କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କର ଆଗମନକୁ। ଏବଂ ଇଏ ଦୃଶ୍ୟ ଦେଖୁଛନ୍ତି, ଆଜି ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଗରେ ନିଜ ନିଜର ସବୁ ଆକ୍ସନ୍ ପ୍ଲାନ୍ ଯାହା କରିଛନ୍ତି ସବୁ ରିପୋର୍ଟକୁ ଆଜି ଉପସ୍ଥାପନ କରିବେ। ବିଶେଷ କରି ସ୍ୱାସ୍ଥ୍ୟ ସେବା ଉପରେ ସବୁରି ବର୍ତ୍ତମାନ ବଡ଼ ନଜର ରଖିବାକୁ ପଡ଼ିବ, କାରଣ ଚଳିତ ବର୍ଷ ଆପଣ ଜାଣିଛନ୍ତି ଯେହେତୁ 2 ରଥଯାତ୍ରା ପଡ଼ୁଛି, 7 ଏବଂ 8 ପ୍ରଶାସନ ଆକଳନ ପାଖାପାଖି 10-15 ଭକ୍ତ ଶ୍ରଦ୍ଧାଳୁଙ୍କର ଆଗମନ ହେବ। ତ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, କିଭଳି ଯୁଦ୍ଧକାଳୀନ ଭିତ୍ତିରେ ସେଗୁଡ଼ିକ ସବୁ ମୁକାବିଲା କରାଯାଇପାରିବ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ କେତେ ତତ୍ପର ଅଛି, ସେ ନେଇ ଗତ ବୈଠକରେ ଆଇନମନ୍ତ୍ରୀ ମଧ୍ୟ ସମ୍ପୂର୍ଣ୍ଣ ରୂପେ କହିପାରିବା ତାଗିଦ କରିଥିଲେ। ଏବଂ ଆପଣ ଦେଖୁଛନ୍ତି ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଖଣ୍ଡୁଆ ଦେଇ ସ୍ୱାଗତ କରୁଛନ୍ତି, ଆପଣ ପୁରା ଦୃଶ୍ୟ ଦେଖିପାରୁଛନ୍ତି, ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ଏବଂ ମୋଟାମୋଟି ଭାବରେ ମୁଁ ଯେଉଁ କଥା କହୁଥିଲି, ସ୍ୱାସ୍ଥ୍ୟ ସମସ୍ୟା ନିହାତି ଭାବରେ କେଉଁଠି ନା କେଉଁଠି ଦୂର ହୋଇଯିବା ଆବଶ୍ୟକ ରହୁଛି, କାରଣ ଏହି ଶ୍ରୀକ୍ଷେତ୍ର, କାରଣ ଚଳିତ ବର୍ଷ ରଥଯାତ୍ରାରେ ଯେହେତୁ ଅନେକ ସଂଖ୍ୟାରେ ଭକ୍ତଙ୍କର ଆଗମନ ଘଟିବ, ସ୍ୱାସ୍ଥ୍ୟ ସମସ୍ୟା କିଭଳି ଭାବେ ନ ରହିବ ସେ ନେଇ ମଧ୍ୟ ଗତ ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ରହିଛନ୍ତି ମୁକେଶ ମହାଲିଙ୍ଗ ମଧ୍ୟ ପୁରା କଡ଼ା ନିର୍ଦ୍ଦେଶ ଦେଇଥିଲେ। ଏବଂ ନିଶ୍ଚିତ ଭାବରେ ଗତକାଲି ଆପଣ ଦେଖିଲେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ପୁରୀ CDMO ଯିଏ ଥିଲେ ଡକ୍ଟର ସୁଜାତା ମିଶ୍ର, ଯାହାଙ୍କର ଅବହେଳା ଅପାରଗତା ଯୋଗୁଁ ସ୍ୱାସ୍ଥ୍ୟ ବିଭାଗରେ ନାହିଁ ନଥିବା ସମସ୍ୟା ଲାଗି ରହିଥାଏ, ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ନାହିଁ ନଥିବା ଅସୁବିଧା ଲାଗି ରହିଥାଏ, ତାଙ୍କୁ ଗତକାଲି ମଧ୍ୟ ସରକାର ବଦଳି କଲେ ଏବଂ ନୂତନ CDMO ମଧ୍ୟ ରୂପଭାନୁ ମିଶ୍ର ଆସିକି ଡକ୍ଟର ରୂପଭାନୁ ମିଶ୍ର ମଧ୍ୟ ଯୋଗ ଦେଇଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଆଉ କିଛି ସମୟର ମନ୍ଦାକିନୀ ଅପେକ୍ଷା ରହିଛି, ଆଉ ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ମଞ୍ଚ ପରିଚାଳନା କରିବା ଆରମ୍ଭ କଲେଣି। ମୁଁ ଭିଡ଼ିଓଗ୍ରାଫର ଟିକିଏ ଦୃଶ୍ୟ ଦେଖାଇବାକୁ କହିବି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ରାଜବ ମଞ୍ଚ କାର୍ଯ୍ୟ ଆମେ ପରିଚାଳନା କରିବା ସଭା ଆରମ୍ଭ କଲେଣି। ଏବଂ ଯାହା ଯାହା ସବୁ ଯେଉଁ 14 ପ୍ରସଙ୍ଗ ଅଛି ମନ୍ଦାକିନୀ, ବିଶେଷ କରି ଆମେ କହିପାରିବା ପ୍ରଥମ ପ୍ରସଙ୍ଗଟି ନିହାତି ଭାବରେ ପଡ଼ିବ ରଥ କାଠ ଯୋଗାଣ। ରଥ କାଠ କିଭଳି ଭାବରେ ଗତ ବୈଠକରେ ଟିକିଏ ସମସ୍ୟା ଦେଖାଯାଇଥିଲା, ରଥ କାଠ ଉପରେ ସାମାନ୍ୟ ସମସ୍ୟା ଦେଖାଯାଇଥିଲା, ମହାରାଣା ଯେଉଁମାନେ ରଥ ନିର୍ମାଣ କରନ୍ତି ମହାରାଣା, ସେମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ କିଭଳି ଭାବରେ ଚଳିତ ଥରକ ଯେହେତୁ ରଥ ନିର୍ମାଣ ପାଖାପାଖି ଶେଷ ହୋଇଆସିଲାଣି, ଆଉ କିଛି ରଥ କାଠର ସମସ୍ୟା ଦେଖାଯିବ କି, ତା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯିବ ଏବଂ ବିଶେଷ କରି ରଥଯାତ୍ରା ଏବଂ ନୀତିକାନ୍ତି କିଭଳି ଶୃଙ୍ଖଳିତ କରାଯିବ। ଆପଣ ଜାଣିଛନ୍ତି ଯେହେତୁ 1971 ଅନୁଯାୟୀ ଚଳିତ ବର୍ଷ ରଥଯାତ୍ରା ପଡ଼ୁଛି ଏବଂ କହିପାରିବା 53 ବର୍ଷ ପରେ ଏଭଳି ଭାବରେ ଗୋଟେ ବିରଳ ସଂଯୋଗ ପଡ଼ୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।